हेलो एवरीवन, गुड मॉर्निंग, जय जगन्नाथ। केमिति अछंती? आई होप भल रहिथिबे। मु दीपा आपणनकु वेलकम करछि मो चैनल ओडिया ब्लॉगर दीपा को। तो आपने भावुथिबे मु सकाळ सकाळ पडे चालले। एक्चुअली मु सबु बेले मॉर्निंग रे मॉर्निंग वॉक करिया को जाय। आउ ते एम्प्टी गेट अप कान एटा जेहेतु गाँ बहुत काकर पड़े तो मते थंडा धरी पके सेथिपय मु कैप निहाती मुंडा रे आउ कान रे कॉटन लेके मॉर्निंग वॉक करिया को जाय। तो मते कमेंट रे कहबे की के सब उठि के आगो मॉर्निंग वॉक करसंती एक्सरसाइज करसंती न पत। तो मोटे एम्प्टी मु स्टार्ट कर दियो। केते कुहुड़ा है जी देखी पारथे वर्षा को सब पानी चारिआड़े जमी गला। किंतु जहाँ कहते पे गाँ परेशा तो बहुत भल लगे। आगुरी मत भी बिल्कुल गाँव को आसा पसंद नाला कि ऑटोमेटिक रहीगला पर हैबिटेट हो गला आ गाँ परेश मत बहुत बढ़िया लगे आस्ते आस्ते। जंगल जंगल लगुच गाँव इडली तरकारी विका सकाल सकाल आसगला लोकंर जलखिया आ घरे बनैनी विका आसीगला तो ताला आ बनाओनी ना एवं खियाब सकाल जलखिया किणा हो सका इटली तरकारी जलखिया आज हम जमे हम मोर चार इटली आठ दिन आसुन जलखिया सकाल हो ना लंका लुंड खान सब कोली तली पकाइले कोली तली पकाइले सब बाड़िया गुटा है सारी एटा कोली नहीं एटा एक्चुअली कंचा लंका बहुत डेंजर देखो एटा कौन को लंका कहती धानुआ लंका देखसन एडी की टुईन टुईन लंका सीना किंतु बहुत डेंजर आ बहुत राग ये खाई हुए ना बेसी जंगल रे हुए कि बाप रे ये पूरा कोली परिका है जी मो जेजा तोलुंत पूरा गामुछा पोड़ी हाथ तो तोली पार मोर मास फास्ट आसी कहले जा कोली तोली की खाइबु मुले को कोली देख ला कंचा लंका
ହେଇଗଲା ଦେଖ ଦେଖ ବାବା କେତେ ତୋଳିଛନ୍ତି ଲଙ୍କା ମୁଁ କିନ୍ତୁ ବହୁତ ତୋଳିଛି ମାତ୍ର 4-5 ମୋ ପରି କିଏ ତୋଳିବ ହେଇଗଲା ଆଉ ତୋଳ ହବନି ତ କଣ କରିବ ଇଏ ତ ଗୋଟେ ଖାଇଲେ ପୁରା ଦେଖୁନାହାନ୍ତି ଏଠିକି ଟୁଇ ଲଙ୍କା ଦେଖାହଉଛି କିନ୍ତୁ ବହୁତ ରାଗ ହଁ ଯାଉ ବୋଉ ସବୁ କେତେ ସାରୁ ତୋଳି ତାଡ଼ି ଦେଇଛନ୍ତି ଏଇଠି ହେଇଥିଲା ସାରୁ ଗୋଟେ ଗଛରେ କେତେ ସାରା ସାରୁ ବାହାରିଛି ଦେଶୀ ସାରୁ ଆଉ ଆଉ ସେପଟେ ହେଇଥିଲା ବୋଉ ସେପଟେ ପୁଣି ସାରୁ ହେଇଛି ବୋଧେ ପଛପଟେ ଏରା ବି ତାଡ଼ି ଦେଲେ ହବ ବାବାଙ୍କ ଲୁନା ବାହାରିଲା ଏବେ ଯିବେ ମାର୍କେଟିଂ କରିବାକୁ ହାଟକୁ କୁଆଡେ ଯାଉଛ ବାବା ମାଛ ଆଣିବାକୁ କଣ ଚା ପିଆ ହେଇକି ଜାଲ ପକେଇକି ଧରିବ ଗାମୁଛାରେ ତମେ ଗାମୁଛା ନେଇନ ଡ୍ରେସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛ ଆଉ ଗାମୁଛା କୋଉଠୁ ଆଣିବ ଗାମୁଛା ଗୋଟେ ନେଇକି ଯାଇଥାଅ ପହଁରିକି ଧରିକି ଆସିବା ମାଛ ଯଦି ନ ବିକା ଆସିଲା ନା ମା ମତେ ଟିକେ ଚା ଦେଇଥାନ୍ତୁ ନା ତୁ ପିଇଦେଲୁ ମଶାରୀ ଜାଲରେ କଣ ତମ ଟାଙ୍କିରେ ପାଣି ନାହିଁ କି ଆଉ ଟାଙ୍କିରେ ପାଣି ପକଉଛ ଏଇଟା ତମେ ଗୋଟେ ସ୍କୁଟି ଚଲଉ ନା ବାବା ଲୁନା ସୁବିଧା କେହି ନୁହେଁ ଏଇଟା କେତେ ବର୍ଷ ହବ ତଥାପି ଗାଡି ଟାଙ୍କି ଭର୍ତ୍ତି ହେଇଗଲା କାଇଁ ତାକୁ ଅଧ ଟାଙ୍କି ପାଣି ଦେଇଥାନ୍ତ କି ଫୁଲ ଦେଇଛ ଭଲ ନା ସେ ଦୌଡ଼ିବ ହଁ ସେ ଆସିବ ମୁଁ ତାକୁ କାଲି କହିଥିଲି ଫୋନରେ କହିଥିଲି ସେ ଆସିବ ବୋଲି ବାବା ଚାଲିଲେ ତାଙ୍କର ଏବେ ତାଙ୍କ ସାଥିକୁ ଏବେ ଷ୍ଟାର୍ଟ କରିବେ ଚାଲିବେ ଫୁଲଟେ ପକେଇ ଦେଇକି ପଳେଇଛି କେତେ ସୁନ୍ଦର ଫୁଲଟା ମୁଁ ତାକୁ ଥୋଇଥିଲି ମାଳ ଉପରେ ତାକୁ ପକେଇ ଦେଇକି ପଳେଇଛି ଆଜି ମାଛ 3-4 ପ୍ରକାର ଆଇଟମରେ ରନ୍ଧା ହବ ଗୋଟେ ସୋରିଷ ମସଲା ଦିଆ ହେଇକି ରନ୍ଧା ହବ ଆଉ ଭଜା ମାଛ ହବ ସୋରିଷ ମସଲା ଦିଆ ହେଇକି ଆଉ ଗୋଟେ ବାମ୍ଫ ଦିଆ ହବ କଖାରୁ ପତ୍ରରେ ମାଛ ବାମ୍ଫ ଦେବା ସେଥିପାଇଁ କଖାରୁ ପତ୍ର ଯୋଡ଼େ ତୋଳିକି ନେଇଯିବା କଷି କଷି ପତ୍ର ନେଲେ ଭଲ ଲାଗିବ ତା ସାଙ୍ଗକୁ ବାରି କଞ୍ଚା ଲଙ୍କା ତୋଳିବା ଦେଖନ୍ତି କେତେ ବଢ଼ିଆ କଞ୍ଚା ଲଙ୍କା ଗଛ ହୋଇଛି
କେତେ ବଡ଼ ବଡ଼ ହେଇଛି ସବୁ ଲଙ୍କା, ପିମ୍ପୁଡ଼ି ହେଇଯାଇଛନ୍ତି ଗଛରେ। ଲଙ୍କା ଦେଖୁଥିବେ ବେଶି ନେଲିନି, ଦୁଇଟା ଓନ୍ଲି ନେଇଛି ଖାଲି ମାଛରେ ପକେଇବା ପାଇଁ। ମାଛ ଦୁଇ ପିସ୍ ନେଇଯାଇଛି, ତାକୁ ଓନ୍ଲି ବାହାର କରିଦେଲି। ଗୋଟେ ସ୍ପୁନ୍ ସୋରିଷ ବଟା ନେଇଯିବା, ଏଥିରେ ପିସ୍ ପିସ୍ କରି ପିଆଜ ନେଇଯାଇଛି, କଖାରୁ ଫୁଲ ବଟା, କଞ୍ଚା ଲଙ୍କା ବଟା, ହଳଦୀ ଆଡ୍ କରିଦେବି, ଲୁଣ ଟେଷ୍ଟ ଅନୁସାରେ, ଟିକେ ଜିରା ଗୁଣ୍ଡ ଦେବ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ତେଲ ଆଡ୍ କରିଦେବ, ଆକୁ ସାଙ୍ଗରେ ମିକ୍ସ କରିଦେବ। ଏବେ କ'ଣ କରିବି, ପତ୍ର ସଜାଡ଼ି ଦେବା ଟିକେ ଭଲ ଭାବରେ, ଫୋଲ୍ଡ କରିଦେବି ଆକୁ, ଥ୍ରେଡ଼୍ରେ ଗୁଡ଼ାଇ ଦେବା, ଆଉ ଗୋଟେ ସେମିତି ମୁଁ ବନେଇ ଦେଉଛି। ଅଳ୍ପ ଅଏଲ୍ ନେଇଯା, ବେଶୀ ନୁହେଁ, ହେଇଗଲା। ଏବେ ଆକୁ ବନ୍ଦ କରିଦେବି। ବୋଉ କ'ଣ କରୁଛନ୍ତି ରୋଷେଇ କରି, ବୋଉ କ'ଣ କରୁଛୁ? ମାଛ ଭାଜୁଛି ନା? ଆଉ ଶୋଷ ଦେଖିବା ରାନ୍ଧିବ ଭାଜିବ ବୋଉ ସୋରିଷ ମସଲା ମାଛ ଭଜା ବଢ଼ିଆ କରନ୍ତି। ଏବେ ସୋରିଷ ମସଲା ଦିଆହେଇକି ମାଛ ଭଜା ହେଉଛି, ବୋଉ ଏବେ ମାଛ ପକେଇଲେ। ବୋଉ ସୋରିଷ ଆଡ଼ କରିଦେଲେ, ଏବେ ଲୁଣ ହଳଦୀ ଲଙ୍କା ଗୁଣ୍ଡ ସବୁ ପକେଇଦେଲେ ବୋଉ। ଏବେ ଏଇ ଟାଇମ୍ରେ ଟମାଟୋ ଆଡ଼ ହେଲା, ଏଇଟା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାହେଲେ ଆମର ମାଛ ଭଜା ହେଇଗଲା, ଗୋଟେ ବାଇଗଣ ଟମାଟୋ ପୋଡ଼ା ହେଇକି ଚକଟା ହବ, ଏପଟେ ମୋର
କଖାରୁ ପତ୍ରରେ ଦେଇଥିବା ମାଛ ବନା ହେଇକି ରେଡ଼ି ହେଇଯାଇଛି। ମାଛ ଭଜା, କଖାରୁ ଫୁଲ ପିଟଉ, ଆଉ ଏପଟେ ମୁଁ କଡ଼େଇ ବସେଇଛନ୍ତି ଶାଗ ଭାଜିବେ। ପୁରା ଆଜି ଏତେ ଦିନ ପରେ ଗୋଟେ ଜମେଇକି ଖାଇବା ହବ ଆଉ। ଦେଖନ୍ତୁ କି ଖାଇବା, ମାଛ ସୋରିଷ ଦିଆ ଭଜା, ଶାଗ ଭଜା, ପତରିଆ ମାଛ ଭଜା, ମାଛ କଖାରୁ ଫୁଲ ପିଟଉ, ବାଇଗଣ ଟମାଟୋ ପୋଡ଼ା ଚକଟା, ପଖାଳ ଭାତ। ମୁଁ ଏଇଟା ଆପଣଙ୍କୁ ଦେଖାଉଛି କେମିତି ହେଇଛି, ଦେଖନ୍ତୁ। କୁହନ୍ତୁନି, ମସ୍ତ ଟେଷ୍ଟ ଲାଗୁଛି। ଆପଣ ଆମେ ଏମିତି କରିକି ଖାଆନ୍ତୁ। ବର୍ଷା ପାଗକୁ ବଢ଼ିଆ ଦେଖାହଉଛି, ବାରିପଟ ବର୍ଷା ଗୋଟେ କୁଟି ଦେଇଗଲା। ମୁଁ ଆସିଛି ପିଜୁଳି ଗଛକୁ, ଆପଣ ଦେଖଉଥିଲି ନା ସେଦିନ ପିଜୁଳି ଗଛ, କିନ୍ତୁ ଦେଖିଲା ବେଳକୁ ବହୁତ ସାରା ପିଜୁଳି ହେଇଯାଇଛି। ଦେଖନ୍ତୁ କେତେ ସାରା, ବହୁତ ସାରା ପିଜୁଳି ହେଇଛି, ଦେଖିକି ଲୋଭ ଲାଗୁଛି। ଆଉ ବର୍ଷା ଯୋଉ ହେଇଗଲା, ଗଛ ମୂଳ ଦବିକି ପୁରା ପୁରି ନଇଗଲା, ଗଛଟା ପୁରା ଶୋଇପଡ଼ିଛି ଗଛ। ଦେଖନ୍ତୁ କେମିତି ପିଜୁଳି ତୋଳିବା, ସନ୍ଧି ମନ୍ଦିର ପଶିକି ପିଜୁଳି ଯୋଉ ହେଉଛି ମାଙ୍କଡ଼ଙ୍କ ପରିକା ଇଡ଼ି ଉଡ଼େଇଛି। ଯେତେ ଯାହା ହେଲେ ବେଶୀ ଜିନିଷ ସବୁ ବହୁତ ସାରା ହେଇଛି। ପିଜୁଳି ଖାଇବା ପାଇଁ ମୁଁ ସାତ ସନ୍ଧିରେ ପଶିଲିଣି, ପାଇଗଲି। ବର୍ଷା ହେଇକି ଉଦା ହେଇଯାଉଛି, ମଣିଷ ପାଣି ପଡ଼ିଯାଉଛି ଗଛରୁ। କେତେ ସାରା ତୋଳିଦେଲି, ବର୍ଷା ପାଣି ପଡ଼ିବ ମୁହାସା ପଡ଼ିବା, ବହୁତ ଟେଷ୍ଟ ଅଛି, ମିଠା ଅଛି ପିଜୁଳିଟା। ଆଇ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା। କେତେ ପାଣି ଜମିଛି।